ପାଇଁ ଗରମ ଭାତ ସାଙ୍ଗରେ ଚିକେନ ଝୋଳ ରେଡି ତ? ହଁ ଅଛି, ଗରମ ଭାତ ଖାଲି ଅଛି, ଚିକେନ ନାହିଁ। ଓକେ, ଆମେ ଏମିତି ଗୁଳେଇ ଦବା, ପିଆର ସେପ ଟିକେ ଗୁଳେଇ ଦବା। ଆ ଉଫ ଆ ଦେଖନ୍ତୁ, ପୁରା ଆମର ରେଡି ହେଇଯାଇଛି ଚିକେନ କଷା। ବଢିଆ ହେଇଛି ଚିକେନ ଭାତ। ପ୍ରୋସେସ ଷ୍ଟାର୍ଟ, ପିକନିକ। ୱାଃ, ପିଆଜ ବର୍ତ୍ତମାନ ପଡ଼ିଲା ଏଠି, ପିଆଜ ଫିଆଜ କଟାକଟି ହେଉଛି ବାକି। ଆଉ ଫଟାଫଟ ଫଟାଫଟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପାହାଡ଼ ପର୍ବତରେ ଭରା ଆମର ପ୍ରତିବର୍ଷ ଭଳି ସେଇ କେନ୍ଦୁ ଗଛ। ଆଉ ଏଇଠି ବର୍ତ୍ତମାନ ଚିକେନ ରୋଷେଇ ହବ, ଆମର ପ୍ରସ୍ତୁତି ଚାଲିଛି। ଓକେ, ବର୍ତ୍ତମାନ ମୁଁ ଏଇଠି ଅଛି। ଆମର ଆପଣମାନେ ଗୋଟେ କଥା ଭାବୁଛି, ଆଉ ସବୁ ମେମ୍ବର କାହାନ୍ତି? ମୁଁ ଏକୁଟିଆ ନା ଆଉ କେଉଁ ମେମ୍ବର ମାନେ ଆସିଛନ୍ତି ମୋ ସହିତ ଦେଖି ନିଅନ୍ତୁ। ଏଇଠି ଅଛନ୍ତି ବଚ୍ଚା ପାଟି, ଆଉ ଆମେ ଆକ୍ଚୁଆଲି ଟୋଟାଲ ମେମ୍ବର ଅଛୁ 4-5 ଜଣ। ଆଉ 2 ଜଣ ଯାଇଛନ୍ତି ଅନ୍ୟ କ'ଣ କିଛି ଅନ୍ୟ କିଛି ଜିନିଷ ସର୍ଟ ପଡ଼ିଲା, ଯାଇଛନ୍ତି ଘରକୁ। ଆମର ପ୍ରତିବର୍ଷ ଏଇଠି ହିଁ ହୁଏ ଆମର ଫିଷ୍ଟିଟା। ମାଲୁ ଏପଟେ ଆପଣମାନଙ୍କ ସହିତ କଥା ହଉ ହଉ, ପିଆଜ ଆମର ପୋଡ଼ିଗଲାଣି। ଆମର ଆକ୍ଚୁଆଲି ଅଚାନକ ଫିଷ୍ଟି ପ୍ରୋଗ୍ରାମ ଆରମ୍ଭ ହେଲା। ଆଉ ଏଇ ସାନ ଝିଅ ଅନାନ୍ତି, ସିଏ ସକାଳ ପୂର୍ବରୁ କାଲିଠୁ ସିଏ ଗଲାଣି ଫିଷ୍ଟି କରିବା। ଆଉ ସେଇଥିପାଇଁ ଆମର ଅଚାନକ ଫିଷ୍ଟିଟା ଆରମ୍ଭ ହେଲା। ହଠାତ୍ ପ୍ରସ୍ତୁତି, ଆମେ କେତେବେଳେ କ'ଣ ମାନେ ସଙ୍ଗେ ସଙ୍ଗେ ପ୍ରିପେୟାର ହେଇକି ଚିକେନ ଫିକେନ ଆଣିକି ବର୍ତ୍ତମାନ ଚୁଲି ଫୁଲି, ଏଇଠି ହେଉଛି ଚୁଲି, ଚୁଲି ଫୁଲି ବନେଇକି ତାକୁ ବର୍ତ୍ତମାନ ଷ୍ଟାର୍ଟ ହେଉଛି ପ୍ରୋସେସ। ଭିଡ଼ିଓର ଶେଷ ଯାଏ ଦେଖିବେ, ଆଜିର ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ ହେବ, ଶେଷ ଯାଏ ଦେଖିବେ। ଠିକ୍ ଅଛି, ବର୍ତ୍ତମାନ ପିଆଜ ପଡ଼ିସାରିଛି ତେଲରେ, ଦେଖିପାରୁଥିବେ। ଆଉ ଏପଟେ ଆମର ଧନିଆ ପତ୍ର କିଛି ପଡ଼ିଛି, ଆଉ ସେପଟେ ସବୁ ସାମାନ ସେ ବ୍ୟାଗ୍ ଭିତରେ ପଡ଼ିଛି। ମାନେ ଅଚାନକ ବା ଆମର ପ୍ରସ୍ତୁତି ଷ୍ଟାର୍ଟ ହେଲା, ସେଇଥିପାଇଁ କିଛି ସେମିତି କିଛି ଖାସ ବ୍ୟବସ୍ଥା ହେଇନାହିଁ। ଆଜି ରୋଷେଇ କରିବ ତମେ ନା? ହଁ ଝିଅ, ରୋଷେଇ କରିବ ତମେ? ଆଉ କର୍ଣ୍ଣ ରୋଷେଇ ପଡ଼ିଯିବ, ପଡ଼ିଗଲେ ସବୁ 1200 ଶୁଖୁଆ ପୁଡ଼ା। ଆପଣମାନଙ୍କ ସହିତ ଗପୁ ଗପୁ ଦେଖନ୍ତୁ, ପିଆଜର କଲର୍ ପୁରା ଗୋଲ୍ଡେନ୍ କଲର୍ ଆସିଯାଇଛି। ବର୍ତ୍ତମାନ ଆମେ ପକେଇଦେବା, ଆଉ ବାକି ଆମର କ'ଣ ଅଦା ପିଆଜ ରସୁଣ ପେଷ୍ଟ। ଓକେ, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିସାରିଛି। ଓକେ, ଆକୁ ଭଲ ଭାବେ ଟିକେ ମିକ୍ସ କରିଦେବା। ଓକେ, ଆପଣମାନେ ତ ସମସ୍ତେ ନୂଆ ନୂଆ ଜାଗାକୁ ପିକନିକ୍ କରିବା ପାଇଁ ଯାଇଥିବେ, ପୁରା ଭୋଜି ଭାତ ବଣଭୋଜି କରିଥିବେ। ଆପଣମାନେ ଗୋଟେ କଥା ନିଶ୍ଚିତ ଲକ୍ଷ୍ୟ କରିଥିବେ, ଘରେ ଭୋଜି ଆଉ ବାହାରେ ଭୋଜି ପୁରା ନିଆରା ନା ସତରେ। ମାନେ ବାହାରେ ଘରେ ଯେଉଁଟା ଖାଇବେ ଏତେ ଭଲ ଲାଗିବନି, କିନ୍ତୁ ବାହାରେ ସେଇ ଜିନିଷଟାକୁ ବନେଇକି ଖାଇବେ ବଣଭୋଜି ଟାଇପ୍ର, ଏମିତି ପୁରା ଲୋକେସନ୍ର ଖାଇବ, ମାନେ ମନକୁ ଟିକେ ଶାନ୍ତି ଲାଗିବ, ପୁରା ମସ୍ତ ଲାଗିବ। ସେଥିପାଇଁ ବର୍ଷର ଥରେ ନିହାତି କାମଧନ୍ଦା ଛାଡ଼ିକି ପୁରା ମାନେ ଟିକେ ବାହାରକୁ ବୁଲିବା ଲାଗି ଆସିଲେ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଏ। ଓକେ, ନିଆଁ ବର୍ତ୍ତମାନ ପୁରା ଭଲ ଭାବେ ଜଳୁଛି, ମସଲା କଷା ଚାଲିଛି। ଆଜି ମୋତେ କୁହ କିଏ କେତେ ଖାଇବ, ତୁ କେତେ ଖାଇବୁ? ବେଶୀ ମାନେ ଗୋଟେ ପିସ୍? ନା, 2 ପିସ୍ ଖାଇବୁ, ଆଉ ତାହେଲେ ବେଶୀ ଦିଆ ହେବନି। ଆଉ ତୁ? ମୁଁ 10ଟା 10ଟା ପିସ୍ ଖାଇବି। ହଁ, ଚିକେନ୍ ଲେଗ୍ ପିସ୍ ନା ଇଏ କୁକୁର ଗୁଡ଼ ଲେଗ୍ ପିସ୍? ଚିକେନ୍ ଲେଗ୍ ପିସ୍। କେମିତି ଖାଇବୁ କହିଦେ ନା? ଆଉ ତୁ କେମିତି ଖାଇବୁ? ଖାଲି ଚିକେନ୍ ଲେଗ୍ ପିସ୍ ଆଜି ବନା ହେଇନି, ପୁରା ବ୍ୟସ୍ତର। ଆଉ ସେମିତି ପିସ୍ କରାଯାଇଛି, ଏମାନେ ଖାଲି କହୁଛନ୍ତି ଚିକେନ୍ ଲେଗ୍ ପିସ୍, ମୁଁ ଚିକେନ୍ ଲେଗ୍ ପିସ୍ ଆଣିବି କେଉଁଠୁ? ଆଉ 2023 ଆପଣମାନଙ୍କର କେମିତି କଟିଲା? ଆଶା କରୁଛି ବହୁତ ଭଲରେ କଟିଥିବ, କିନ୍ତୁ ମୋର ସ୍ପେଶିଆଲି ମୋ ପାଇଁ 2023 ଏତେ ଖାସ୍ ନଥିଲା। କାରଣ ଏଇ ବର୍ଷ ମାନେ ବହୁତ ନିଜ ଲୋକଙ୍କୁ ମୁଁ ହରେଇଛି, ଆଉ କିଛି ଖାସ୍ ଲୋକ ହାତ ଛାଡ଼ିକି ପଳାଇ ଯାଇଛନ୍ତି। ଏକୁ ଦେଖନ୍ତୁ, ବୁରା ଭିତରେ ଗଳିଯାଇଛି। ଖାସ୍ କରି ମୋ ପାଇଁ ଜଣେ ବହୁତ ସ୍ପେଶିଆଲ ଥିଲା, ଆଉ ସିଏ ଏ ବର୍ଷ ତା ରାସ୍ତା ସିଏ ଖୋଜି ନେଇଯାଇଛି, ସିଏ ତା ରାସ୍ତା ବାଛି ନେଇଯାଇଛି, ଏଟା କରିକି ଦେଇଛି ମୋତେ। ସେଥିପାଇଁ ମନରେ ବହୁତ ସାରା ଦୁଃଖ ଅଛି, ବହୁତ ସାରା ଯନ୍ତ୍ରଣା ଅଛି, ତାହା ମୁଁ କାହାକୁ କହିପାରୁନି କି କାହା ସହିତ ସେୟାର କରିପାରୁନି। ଆପଣମାନେ ମୋ ଫ୍ୟାମିଲି ଭାବିକି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ହେଲା, ଦୁଃଖ ତ ବହୁତ ଲାଗୁଛି, କିନ୍ତୁ ତା ଖୁସି ସେଦିନ ବି ଚାହିଁଥିଲି, ଆଉ ଆଜି ବି ସେ ଯେଉଁଠି ବି ରହୁଛି, ଯାହା ସହିତ ବି ରହୁଛି, ଖୁସିରେ ରହୁ। ବାସ୍ ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଟିକେ ରିକ୍ୱେଷ୍ଟ କରୁଛି ଆପଣମାନଙ୍କ ସମସ୍ତେ, କାହାକୁ ଯଦି ଖୁସି ଦେଇପାରିବେନି ନା, କାହାକୁ ଦୁଃଖ ବି ଦିଅନ୍ତୁନି। ହେଲା, ଦେଖନ୍ତୁ ଆପଣମାନଙ୍କ ସହିତ କଥା ହେବୁ, ଆଉ ଜଣେ ମେମ୍ବର ଆସିକି ପହଞ୍ଚିଲା, ସେଇଠି ଆପଣମାନେ ଦେଖିପାରୁଥିବେ। ଗାଡ଼ି ସାଇଡ୍ କରିଦେ, ଆଉ ଏପଟେ ଦେଖନ୍ତୁ ଆମର ଭାତ ଆସିଯାଇଛି ଘରୁ ଟିଫିନ୍ ଲ। କ'ଣ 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 ଧରିକି ଆଚ୍ଛା, ଆମେ ଫୁଲ୍ ରେଡି। ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ ଚିକେନ୍ ବର୍ତ୍ତମାନ ପୁରା ତାକୁ ଢାଙ୍କି ଡୁଙ୍ଗା ଦିଆହେଇଛି, ବାକି ଚିକେନ୍ ହେଇଯିବ ତ ଆମେ ଖାଇବୁ। ପୁରା ଓସମ୍ ବାସନା ଆସୁଛି, ଯେଉଁଠି ବାସନା କେମିତି ମସ୍ତ ହେଇଛି ନା? ଦେଖନ୍ତୁ ପୁରା କଷା ବର୍ତ୍ତମାନ ରେଡି ହେଇସାରିଲାଣି, କେମିତି ଲାଗୁଛି ଦେଖନ୍ତୁ ଭାଇ। ୱା, ତା କଲର୍ ବି ପୁରା ଆସିଯାଇଛି, ଆଳୁ ବି ପୁରା ପୁରୀ ସିଝିଯାଇଛି, ବର୍ତ୍ତମାନ ଖାଲି ଖାଇବା ହେଲା।
देखु पूरा रेडी जा चिकेन कसा आमर सब ग्रुप मेंबर भी खुशी ना बहुत खुशी आ तो जी डबल खुशी आ तो अच्छा मुझे पूरा डबल खुशी आर्तमान आम स्टार्ट कर चिकेन कसार सेपटे आम हूँ चिकेन झोलटा आम भात खाया बर्तमान आम कसा खोल आँच देखो केमी यमी देखा देखो पूरा टेस्टी टेस्टी ओके आम डेरी करें बर्तमान खाई कहिया ठीक है कंप्रोमाइज करिए क्वालिटी टी आसुनि कारण गच छाई तेज अंधार अंधार देखा बर्तमान आम स्टार्ट करा डेरी नक मुझे तो रही पार्नि पूरा एक्साइटेड नुआ वर्ष नुआ फिस्ट तू कैसे एक्साइटेड सी किसी कही पारे बर्तमान से चिकेन लेग पीस खाऊ चिकेन लेग पीस ना ओके बर्तमान फास्ट बाइट नहीं कहूँ आपण मैं कमी आज रोसेटा ये तो खाई सारे कमी लगुच झी कौन कह बढ़िया लगुच माइंड ब्लोइंग बढ़िया यमी यमी है ओके बर्तमान टेस्ट कर देखो माँसटा भी पूरा देखो धर धर सीझी जाइए पूरा पूरा एपटे सब तेल छाड़ी देखूँ एमती गोल प्यार से गोल मस्त लगे टेस्ट बढ़े दूसरी कहीं जानते ना ये लोकेशन बस खाइ कि मजा अलग ओके बर्तमान सेकेंड बाइक नवा आलू सांगरे आलू सांगरे नवा आलू या देहरे मेल्टिंग करदे तापर यही तो मजा ना यही तो मजा तू पानी पी सर था यही तो मंडा तुझे यही नहीं मांस नून यहाँ खाओ ये मांस नून खाई चलु चिकेन लेग पीस टा ओके हम खाई सर तापर लास्ट रे कथा हो खाया भाई गरम भात संगे चिकेन झोल रेडी तो हां ठीक है गरम भात खाली अच्छे चिकेन नाही आ एपटे झूल पाई भी पूरा रेडी बसला बर्तमान भात खाया गरम भात संगे चिकेन तरकारी देख पार देखिपार झूलटा किमी कलर आसी जाइए तार आह मजा आसी जी खाली भात खाए मोर ये सब तरकारी खाए बुझला आमर पूरा रेडी सब चिकेन टा मो पाखे अच्छे आ समस्त भात बढ़ा भी होपटे देखो पूरा कढ़ा फांका आखिर पूरा हैप्पी समस्त हैप्पी नी ओके ओके बर्तमान देखो आम चिकेन पूरा रेडी चारज चार्टा प्लेट पूरा देखते कलर कमी आसी पूरा मस्त वाला आज पूरा दबे खाइबू पूरा जबरदस्त खाइबू लेट करानी छुआ मानक भी प्रबल भोक मत भी प्रबल भोक व्वेट करानी खाया सल्व करदे नि झील तर यहाँ खाइब गुड तो कमी उठे पड़ज तू धीरे हाँ धीरे उठा धीरे उठा धीरे उठा बास यहाँ उठा यहाँ उठा जी बास बर्तमान मु भात खाया रेडी रखा झूल या देहरे गोल ओके एमती गोल खाली झूल सहित बास फास्ट बाइट रेडी चिकेन भात गरम ना सॉरी चिकेन झूल गरम भात तू दाना खाई पार नहीं चिकेन भात खाए भात खाए भात अल्प खाए खाई दे चिकेन तो चिकेन की खाइबा ना दात हो बता कर चिकेन ओके फ्रेंड्स वीडियो ये शेष करा वीडियो जब भल लगे तेल निहाती गोटे लाइक कर चैनल सब्सक्राइब करेंगे देखा हाँ पुणी गोटे नुआ ब्लॉग रे खाती पर्यटन बाय बाय लव यू ऑल बढ़िया है चिकन भात झूल गोल दे।